तो हाय फ्रेंड्स, वेलकम बैक टू माय चैनल। तो आज आम बाहर गोटे जगह को आज मोर अरांध पखाड़ थिला खिया हला। तो तार वीडियो आ गोटे वीडियो रे जीवे एटा बहुत बड़ साइज होता। तो मामा को देखो तो किमिति पर्स मिले कि बाहर। तो आम ए बाहर गोटे जगह को बुले जा। तो कौन जगह आप वीडियो आग को देखते जानवे कौन जगह को आम जाऊ जीवा जीवा न जीवा जीवानी जीवानी एमती है कि बासर बाहरलु आम सब आ पांचटा बेले बाहरीचु। केतेबेले पहुँचवा केतेबेले आसवा तो मुझे जानी। छुआ को भी नहीं जाऊँ आ मामी जाऊँ सुब्रत बाइक रे। से भाई जने हूँ आ मुझे जाऊँ सारों बाइक रे। चलतु जीवा आसिक पहुँचीगलु से जगार। आगार देखु भ्यूटा बहुत सुंदर। आम आस गाड़ी से रखीदलु मो मामा को धरिकी चल भर को। आमत चलत जावापर को भितर को कौन उपर पहाड़ चढ़वार अच्छी। तो चलतु पहुँचीगलु मठ खाई सामना देखा एम पहाड़ चढ़वा अबे आम एपटे चढ़ा जीवन रे मामा से पहुच एपटे ना ना ये खाली से हम कह तो एपटे सुविधा एपटे रास्ता अच्छी तो कहते हिल पिंधे सान पर कत दिन का जूता पिंधे पूरा बण एरिया बाबा रे देखी तो पाँच देखिक मुंड आगे फुस उड़ी जा उठ आज तो दादा गोड़ चिपित हम मत नहीं चलिए आम स्टार्टिंग स्टार्टिंग बढ़िया लगे उठला परे पानी बोटलटा रखीदे आइल बुद्धिमान बेस पानी बोटल पानी मत तो तीन घंटे तीन बोटल खंडे पानी दरकार चालो स्टार्टिंग रे मरी जाए पाउच चढ़ी दौड़ना जा चढ़ी बस बोले कोला ये कंप्लीट तो कंप्लीट तो अवस्था खराब हो गलानी मु चली चाली एत पाऊच मगर आई तीन थर कि से मामा ही नाला आबे मो गोड़ का पेन है अभ्यास ना तो चलतु जीवा आऊपर जाँच मु तो भावु बहुत गुड़ाक पाच पूरा जिते चलु थाए सर न थाए से किए किए बस जाऊँगी मुझे एमती बसा उठाई पार नहीं मझी उठी जा मंदिर देखा बाहर भ्यूटा देख से गले रही माँ चढ़ूची पाउच कैटा झी के चढ़ूची देख से कहू किस किसा किस कहल से कह सीमेंट इटा जे बह की आनी पाद तले चुहार आसिक आम पहुँचल मंदिर मंदिर पूजा सका
ସାତଟାରୁ ଛଅଟାରୁ 6:30 ନିନ୍ଦ୍ର ଭାଲୁ। ପରେ ଆମେ ଆସିକି ପହଞ୍ଚିଗଲୁ ଏଠି, ମନ୍ଦିର ବନ୍ଦ ହେଇଯାଇଥାଏ। ମୁଁ କହିଥିଲି ଯେମିତି ମୁଁ 5ଟାରେ ଆମେ ବାହାରିଲୁ, ଏଠି ଆସି ପହଞ୍ଚୁ 5:30, 5:45 ସେ ଯାଇଥାଏ, ତ ମନ୍ଦିର ସବୁ ବନ୍ଦ ଥାଏ। ଆଉ ୟା ପରେ ଆଉ ଆମେ ହିଁ ଲାଷ୍ଟ ଥିଲୁ, ୟା ପରେ ବି କେହି ଲୋକ ବି ଆସୁନଥାନ୍ତି, ସମସ୍ତେ ବୁଲାବୁଲି କରିକି ପଳାଇ ଆସିଲେ ନା। ଆମେ ଏଠି ଲାଷ୍ଟରେ ପହଞ୍ଚିଲୁ, ମନ୍ଦିର ସବୁ ବନ୍ଦ ଥାଏ, ମାମା ତା ପାପା ପାଖକୁ ଯାଉଛି। ଆଉ ଏଠି ଦେଖନ୍ତୁ ପୁରା ଏଠି ପାହାଡ଼ ପୁରା ଶେଷ ହେଇଛି, ମାମା ଦୌଡ଼ି ଯାଉଥିଲେ ସେଥିପାଇଁ ମୁଁ ତାକୁ ଦୌଡ଼ିକି ଗଲି ଧରିବା ପାଇଁ। ଆଉ ଏଠି ଯଦି ଜଣେ କିଏ ପଡ଼ିବ ସେ ଆଉ ବଞ୍ଚିବାର ଆଶା ରଖିନଥିବ, ମୁଁ ଡରରେ ଆଉ ଭିତରକୁ ଗଲିନି। ଦେଖନ୍ତୁ ପୁରା ତଳକୁ ଖାଲ, ତ ମୋତେ ବଡ଼ ଆଗରୁ ମୁଁ ବି ଆସିଛି, ମୋତେ ଡର ବହୁତ ଲାଗେ। ଆଉ ଏତେ ଜଙ୍ଗଲ କୁହନ୍ତି ଏଠି, ମାନେ ଭାଲୁ ବି ବାହାରେ, ଆଉ ଆଗରୁ ବେଳେ ବାହାରିଥିଲା, ଏଇ କିଛି ଦିନ ହେଲା, କିଛି ଦିନ ବୋଲି ହେଇଗଲାନି, 9 ବେଳେ ଭାଲୁ ବାହାରିଥିଲା। ତ ସାର୍ ସେ କଥା କହୁଥିଲେ, ଆମେ ସେଥିପାଇଁ କହିଲେ ଛୁଆକୁ ନେଇକି ଆସିଛି, ଆମେ ଜଲ୍ଦି ଜଲ୍ଦି ପଳାଇଯିବା ଅନ୍ଧାର ନ ହେବା ଆଗରୁ। ତ ଚାଲନ୍ତୁ ଯିବା ଦେଖିବା, ଦେ ପାପା ପାଖକୁ ଚାଲ, ସେ କଳସର କି ସେ ପାଣି ନେବା ପାଇଁ କହୁଛନ୍ତି, ଏ ଲୋକ ପାଣି ପିଇବେ, ୟାଙ୍କୁ ପାଣି ଅଭାବ। ଏ ତମେ ଏ କଳସ ନେଇ ଯାଉ ଗୋଟେ, ଭୁଲେ ହଉ ନା ଫୁଲ ହଉ, ଦେଉଛି ଭୁଲେ, ଶୁଣ ତ ନେଇଯାଅ, ତମ ରୁମ୍ରେ ରଖିବ, ପାଣି ଥଣ୍ଡା ହେଇକି ରହିବ, ପାଣି ରଖାହେଇଛି ଆମେ ପିଇବା ବୋଲି, କିନ୍ତୁ ଆମେ ପିଇବାର ନାହିଁ, ଆମ ମିନେରାଲ ୱାଟର ଆମ ଗାଡ଼ିର ରହିଛି। ଏଠି ପୂଜାରୀର ନମ୍ବର ନେଇପାରିବେ, ଯଦି ବ୍ରତ ଘର ବିବାହ ବିବାହ ବ୍ରତ ବ୍ରତ ରୁଦ୍ରାଭିଷେକ ପ୍ରସାଦ ସେବନ ପାଇଁ ବିଶେଷ ସମୟ ଅଛି, ପୂଜକଙ୍କ ନମ୍ବର ନିଅନ୍ତୁ, ଯେତେବେଳେ ଯଦି କିଛି ପୂଜା ପର୍ବ କିଛି କରିବାର ଅଛି, ନମ୍ବରଟା ରହିଲା ଆପଣଙ୍କ ପାଖରେ, ମଗେଇ କଥା ହେଇଯିବେ। ଜାଗାଟାର ନାଁ ହଉଛି ଇଏ କହିବେ, କୁହ ମଟ ଖାଇ ନା ବି କହିବା, ମାନେ କି ଲୁକ ବୁଲି ଆଇଛନ୍ତି ଜାଗା ନା ଜାଣନ୍ତି। ଆଉ ମୁଁ ଏଠି ତ ପଡିବାର ଚାନ୍ସେସ ବହୁତ ଅଛି, କାରଣ ମୁଁ କ୍ୟାମେରା ଧରିଛି, ଚାଲ ହେଲା। ଚପଲା ଖୋଲି ଦେଇକି ଚାଲ, କେମିତି ଲାଗିଲା ଆପଣ ମାନଙ୍କୁ? ମତେ ତ ଭଲ ଲାଗିଲା, କିନ୍ତୁ ଖାଇଥିଲି ଯେ ମୋ ହଜମ ଆଜି। କଣ ଖାଇଥିଲ? ପଖାଳକୁ ମାଛ ନାଇଁ, ଏତେ ବଡ ବଡ ମାଛ ମୁଁ କେବେ ଖାଏନି, ଭଲ ନାଇଁ ପାମ୍ପଲେଟ୍ ଉଠାନ୍ତି ନାଇଁ କି? ସିଏ ମାନେ ମୁଁ ବ୍ୟାଗ୍ ଧରିଛି, କୁନ୍ଦି ଧରିଛି, ମତେ ଗରମ କର ନାହିଁ, ଇଏ ଏଡ଼େ ଛୋଟିକି ତାକୁ ଗରମ ଲାଗୁଛି, ମୋବାଇଲ ଧରିପାରିଲି, ମୋବାଇଲଟା ଦେଇ ଫିଙ୍ଗି ଦେଉଛି, ସେ ମା ଫିଙ୍ଗି ଫିଙ୍ଗି ଦିଅ, ସେ ନହେଲେ ଝିଅକୁ ଦେଇଦିଅ, କିଏ ବୋଲି କ୍ୟାମେରାମ୍ୟାନ୍ ଆମର ରେଡ଼ି, ସୀତା ଅନୁଲୁ ବିଲମ୍ବ ୟୋଗା କରୁଛନ୍ ବସିକି। ବାବୁ କିଆଡ଼େ ଯିବୁ? ମାମା ଜାଣି ପଡ଼ିଯିବୁ, ପଡ଼ିଯିବୁ ବଢିଆ ଲାଗୁଛି ନୁହେଁ, ଖାଲି ମତେ ଦେଖାଯିବ ଆଉ କାହାକୁ ନାହିଁ, କିନ୍ତୁ ବ୍ରହ୍ମାର ବିଷ୍ଣୁ ଏମିତି କଲା, ରାଗିକି ଛାଟିଦେଲା, ଫୋନଟାକୁ ଭାଙ୍ଗିଦେଲା, ଆମର ଆଇବାର ଲସ୍, ନୂଆ ମୋବାଇଲ, ଆଗରୁ ତ ଗୋଟେ ଭାଙ୍ଗିଥିଲା, ଏଇଟା ପୁଣି ଭାଙ୍ଗିଲା, ଅବସ୍ଥା ଦେଖନ୍ତୁ, ଖୁସିଟା ଆମର ଦୁଃଖ ହେଇଗଲା, ଭଙ୍ଗିଗଲା କିଛି ନାହିଁ, ଆମେ ତଳକୁ ଯାଉଛେ। ଆଉ ମୁଁ ତ ଫୋନରୁ କରିପାରିବିନି, ଦେଖିନି ଗ୍ଲାସ୍ ଗାର୍ଡ଼ ଭାଙ୍ଗିଛି କି ଡିସପ୍ଲେ ଭାଙ୍ଗିଛି।
ପଳେଇଛନ୍ତି ଆଉ ଲୋକମାନଙ୍କ ଭିତରେ କେବେ ବି ମଣିଷ ପଣିଆ ଅଛି ହେଲମେଟ୍ ଡାକିକି ଦେଲେ ଦେଖୁଛ ତ ଥ୍ୟାଙ୍କ ୟୁ କହିଲ ତ ଦଶ ଟଙ୍କା ଆହୁରି ହାତରେ ଦେଇଥାନ୍ତୁ ଚକୋଲେଟ୍ ଖାଇତେ ମିଳିଲା ଖୁସି କି ଦୁଃଖ ବାବୁରେ କେତେ ସ୍ପିଡ଼ରେ ପଳଉଛୁ ତ ବର୍ଷା ଉଠାଣି ହୁଏ ନା କଣ ପୂଜାରୀ ଏବେ କେମିତି ଆସୁନାହାନ୍ତି ଆଉ ମୋ ପାଇଁ ଜମାରୁ ଭଲ ନଥିଲା ଆମେ ସେଠୁ ବାହାରିକି ପଳେଇ ଆସିଲୁ ମୋର ତ ଆଜି ଜୋତା ଛିଡ଼ିଗଲା ଫୋନ୍ ଭାଙ୍ଗିଗଲା ସେ ସୁବ୍ରତର ତ ହେଲମେଟ୍ ବି ସେ ଛାଡ଼ିକି ପଳେଇଥିଲେ ତ ଆମେ ଚାଲନ୍ତୁ ଆମେ ଘରକୁ ଯିବା ପହଞ୍ଚିଗଲେ ବାବା ମୁଁ ଟିକେ ପାଣି ପିଇ ତାପରେ କଥା ହେବି ଆମେ ଡ୍ରେସ୍ ପତ୍ର ପାଲଟିଥିଲେ ଆଉ ଏବେ ସ୍ତ୍ରୀ କରିବା ଆଳୁଦମ ଆଉ ଏତେ ଭାରି ଭାରି ପେକ୍ ଆଳୁ ସେ ଅଟା ଗୁଡ଼ା ଯେମିତି ରୁଟିବନି ଆଳୁଦମଟା ବି ପରେ କରିହେବ ମାମା ଟିକେ ଭୁଲି ଯାଇଛି ମୋଟ ଖାଇ ବୁଲି ବୁଲି ମୋର ଆଜି ଅଣ୍ଟା ବହୁତ ପେନ୍ ଅବସ୍ଥା ମୋ ଟ୍ରାଇପଡ଼ ସେଠି ପଡ଼ୁଛି କାଲି କାମ ନାହିଁ ଖାଲି ପଡ଼ିଛି ସେଠି ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେ ମୋ ମୁଣ୍ଡ ବି ପେନ୍ ହେଉଛି ଅଣ୍ଟା ପେନ୍ ହେଉଛି ସବୁ ଏତେ ପାହାଡ଼ ନା ମୁଁ ମାମା ହେଲା ପରେ ଏତେ ପାହାଡ଼ ଚଢ଼ିନାହିଁ ଫାର୍ଷ୍ଟ ଟାଇମ୍ ଚଢ଼ିଲି ଏତେ ମୁଁ ରୁଟି ଫୁଟା କରିସାରେ